ଦର୍ଶନ୍ତୁ, ଯଦି ଆପଣଙ୍କର ପେନିୟର ବାଇରେ ଆଇଡ଼ି ଅଛି ଏବଂ ଆପଣଙ୍କ ଆଇଡ଼ିରେ ଯଦି ଆପଣଙ୍କର କ'ଣ ହେଉଛି ନା ଲୋକେସନ୍ଟା ଅପଡ଼େଟ୍ କରିବା ନିହାତି ଦରକାର, କାହିଁକି ନା ଲୋକେସନ୍ ଅପଡ଼େଟ୍ କଲେ କ'ଣ ହେବ ନା ଆପଣଙ୍କ ପାଖରେ ଆମର ପାଖାପାଖି 200ରୁ ଅଧିକ କ୍ୟାସ୍ କଲେକ୍ସନ୍ ସେଣ୍ଟର୍ ଅଛି ପେନିୟର ବାଇରେ, ଆପଣଙ୍କ ପାଖରେ ଯଦି ଲୋକେସନ୍ ଆପଣଙ୍କର ଠିକ୍ ନଥିବ ତ ଆପଣଙ୍କ କାମ ଆସିବନି, କାହିଁକି ଆମର ଯେଉଁ ପେନିୟର ବାଇର AI ଅଛି ବା ଲୋକେସନ୍ ଅଛି, ସପୋଜ୍ ଆପଣ ଏକ୍ସିସ୍ ବ୍ୟାଙ୍କର କିଛି କ୍ୟାସ୍ କଲେକ୍ସନ୍ ଅଛି କି ଅନ୍ନପୂର୍ଣ୍ଣା ଫାଇନାନ୍ସର କ୍ୟାସ୍ କଲେକ୍ସନ୍ ଅଛି, ବହୁତ ଏକ୍ସିସ୍ ଆମର ଫାଇନାନ୍ସ ଅଛନ୍ତି ମାନେ କ୍ୟାସ୍ କଲେକ୍ସନ୍ କରନ୍ତି, ଏବଂ ଆପଣଙ୍କର ଯଦି କୌଣସି ହିରୋ ଫାଇନାନ୍ସ ଲୋନ୍ କାହାର କ୍ୟାନସଲ୍ ହେଇଛି ବା ରିଜେକ୍ଟ ଚେଞ୍ଜ ହେଇଯାଇଛି ତ ସେମାନଙ୍କର ଯେଉଁ ଲୋନ୍ର ପେମେଣ୍ଟ ରିପେମେଣ୍ଟ ଆପଣଙ୍କ ସପ୍ରେ ହେଇପାରିବ, ଯଦି ଆପଣ ମଧ୍ୟ କିଛି କମିଶନ୍ ପାଇବେ, ସେମାନେ ଯଦି ଯାଇକି ତାଙ୍କ ସେଣ୍ଟର୍ରେ କରିବେ ତ ସେଣ୍ଟର୍ ତ କରିବ, କିଛି ଚାର୍ଜ ନେବନି, ଆପଣ କିଛି ଚାର୍ଜ ଏକ୍ସଟ୍ରା ନିଅନ୍ତୁନି, ଆପଣଙ୍କୁ କମିଶନ୍ ମିଳିବ। ତ କେମିତି ନା ଆପଣ ଯଦି ଲୋକେସନ୍ଟା ଠିକ୍ ଯେଉଁ ତେବେ ଆପଣଙ୍କ କ'ଣ କରନ୍ତୁ, ଆପଣଙ୍କ ଆଇଡ଼ିକି ଯାଇକି ପେନର ଆଇଡ଼ି ଯାଇକି ଲୋକେସନ୍ ଠିକ୍ ଯେଉଁ ଯେଉଁ ଜାଗାରେ ଆପଣ ଦୋକାନ ଯାଇଛନ୍ତି ସେଇ ଜାଗାରେ ଲୋକେସନ୍କୁ ଅପଡ଼େଟ୍ କରିନିଅନ୍ତୁ, କାରଣ ଆପଣ ଡିଷ୍ଟ୍ରିକ୍ଟ ଆଇଡ଼ି କରିଥାଏ କି ଆପଣ ଯଦି ନୂଆ ଆଇଡ଼ି କରନ୍ତି ଲୋକେସନ୍ ଅଟୋମେଟିକ୍ ସେଇ ଜାଗାରେ ହିଁ ନେଇଯାଇଥାଏ। ତେଣୁ ଆପଣ କ'ଣ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି କେମିତି ଆପଣ ପେନର ବାଇରେ ଆପଣ ଲୋକେସନ୍ଟାକୁ ଅପଡ଼େଟ୍ କରିବେ, ଏବଂ ଟାଇମ୍ ଟୁ ଟାଇମ୍ ଆପଣଙ୍କର ବହୁତ ଗୁଡ଼ିଏ କାମ ମଧ୍ୟ ଏହା ଥ୍ରୋରେ ବା କୌଣସି ପେନର ଯଦି କିଛି କଷ୍ଟମର ସପୋର୍ଟ ପ୍ରୋବ୍ଲେମ୍ ହେଲା ଆପଣଙ୍କୁ ମିଳିବ। ତ ଜଲ୍ଦି ଗୋଟେ ଷ୍ଟାର୍ଟ କରିନେବା। ତ ପ୍ରଥମେ ତ ଆପଣ ପେନର ବାଇରେ ଆପ୍ଲିକେସନ୍ଟାକୁ ଓପନ୍ କରିନିଅନ୍ତୁ। ଓପନ୍ ହେଲା ପରେ ଦେଖନ୍ତୁ ଉପରେ ଯେଉଁ 3 ଡଟ୍ ଲେଫ୍ଟ ସାଇଡ଼୍ରେ ଅପ୍ସନ୍ ଅଛି ତା'ପରେ କ୍ଲିକ୍ କରିଦେବେ। ତା'ପରେ ଆପଣଙ୍କ ଯେଉଁ ଦୋକାନ ନାଁ ବା ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଅଛି ତା'ପରେ କ୍ଲିକ୍ କରିଦେବେ, ନିକା ଉପରେ ଲେଫ୍ଟ ସାଇଡ଼୍ରେ ଅଛି। କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ପଳାଇ ଆସିବ, ତଳକୁ ଆସି ସପ୍ ଲୋକେସନ୍ ଗୋଟେ ସାଇଡ଼୍ରେ ଗୋଟେ ପେନ୍ କଲମ୍ ଚିହ୍ନ ଅଛି, ଦେଖନ୍ତୁ ରାଇଟ୍ ସାଇଡ଼୍ ତଳକୁ, ତା'ପରେ କ୍ଲିକ୍ କରିଦେବେ। ତା'ପରେ ସପ୍ ଲୋକେସନ୍ ଚେଞ୍ଜ ଉପରେ କ୍ଲିକ୍ କରିଦେବେ, ଯେହେତୁ ମୁଁ ଆଗରୁ ପିଚୁକୁଳିରେ ମୋ ଦୋକାନ ଥିଲା ତ ବର୍ତ୍ତମାନ ମୁଁ ବେଗୁନିଆ ଚେଞ୍ଜ କରିବାକୁ ଚାହୁଁଛି। ତା'ପରେ ଆପଣଙ୍କ ଲୋକେସନ୍ ଅଟୋମେଟିକ୍ ଆସିଯିବ। ଆସିଗଲା ପରେ ଆପଣଙ୍କ ପାଖରେ ଯେଉଁ ଲୋକେସନ୍ ଚିହ୍ନ ଅଛି ତାକୁ ବାରମ୍ବାର ଟ୍ୟାପ୍ କରନ୍ତୁ, ଅଟୋମେଟିକ୍ ସେ ଆପଣ ଯେଉଁ ଜାଗାରେ ଆପଣଙ୍କ ଦୋକାନରେ ବସିକି ଟ୍ୟାପ୍ କରନ୍ତୁ, ଆପଣ ଲୋକେସନ୍ ଖୋଜିବା ଦରକାର ନାହିଁ, ସେ ଆପଣଙ୍କୁ ଅଟୋମେଟିକ୍ କେଉଁ ଦୋକାନ କେଉଁ ଜାଗାରେ ଅଛନ୍ତି ସେ ଜାଗାଟାକୁ ସର୍ଚ୍ଚ କରିକି ଦେଖେଇଦେବ। ତା'ପରେ ଆପଣ ଯଦି ଚାହିଁବେ ଟିକିଏ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ କରିକି ଦେଖିପାରିବେ। ପିନ୍କୋଡ଼୍ ଦେଲା ପରେ ଆପଣଙ୍କ ଲୋକେସନ୍ ସବୁ ତ ପଳାଇ ଆସିବ, କେଉଁ ଜାଗା ଦୋକାନ ଅଛି ସବୁ ତ ଏହି ପିନ୍କୋଡ଼୍ ସବୁ ଜାଗା ପଳାଇ ଆସିବ। ତ ଆପଣ ଯେଉଁ ଜାଗା ଦୋକାନଟି ଅଛି ସେଇ ଜାଗାଟାକୁ ଖୋଜିକି ବାହାର କରିକି ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଗୋଟେ ଆଡ୍ରେସ୍ 2 ଆସିବ, ଆଡ୍ରେସ୍ 2 ଜାଗାରେ ଆପଣଙ୍କର ସେଇ ଏରିଆ ହଉ କିମ୍ବା ତା ପାଖର ପୋଷ୍ଟ ଅଫିସ୍ ହଉ, ଯାହା ବି ହଉ ଆପଣଙ୍କ ଇଚ୍ଛା, କିମ୍ବା ସେଇ ଜାଗା ହିଁ ମାରିପାରିବେ। ଆଡ୍ରେସ୍ ଲାଇନ୍ 2 ଯେଉଁ ଲେଖା ହେଇଛି କ୍ଲିକ୍ କରିଦେବେ, ଲେଖିଦେବେ, ଲେଖିଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ କଲା ପରେ ଗୋଟେ ସବମିଟ୍ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିଦେବେ, ସରିଲା ପରେ ବହୁତ ସହଜ କଥା ସରିଗଲା ଜିନିଷ, ଏହାଦ୍ୱାରା ଆପଣଙ୍କୁ ଅଧିକ କାମ ମଧ୍ୟ ଥ୍ରୋ ଦ୍ୱାରା ମିଳିପାରିବ।